ଦେଖନ୍ତୁ ସାଙ୍ଗମାନେ ଏବେ ଚାଲିଲେ ମର୍ଣ୍ଣିଂ ୱାକ୍ ପାଇଁ। 26 2 ହାତ 27 27 2 ହାତ 27 2 ହାତ 28 2 ନା 29 29 ଦେଖନ୍ତୁ ବନ୍ଦ ବଜାର ଆସି ପହଞ୍ଚିଗଲି ମର୍ଣ୍ଣିଂ ୱାକ୍ ମୋର ଆସେ ପୁଣି ଏ ଜାଗାରୁ ଘରକୁ ଯାଏ। ଦୃଶ୍ୟ ଦେଖିଲେ ଏବେ ଯାଉଛି ମର୍ଣ୍ଣିଂ ୱାକ୍ ପାଇଁ। ମର୍ଣ୍ଣିଂ ୱାକ୍କୁ ଆସିବା ପରେ ବ୍ରେକଫାଷ୍ଟ କରିକି ଷ୍ଟଡ଼ିରେ ଲାଗିଯିବା। ପିଲାଙ୍କୁ କୋଚିଂ ଦେବା, ତାପରେ ଇଣ୍ଟରଭ୍ୟୁ ପାଇଁ ଯିବା, ତାପରେ ଆମର ଯେଉଁ ରହୁଛି ଜବ୍ ପାଇଁ ଯିବା। ଆମେ କ୍ୟାଣ୍ଟିନ୍ରେ ଖାଇବାକୁ ଆସିଥିଲୁ। ଏବେ ମୁଁ ରିଟେଲ୍ ପାଇଁ କ୍ୟାଣ୍ଟିନ୍ରେ ଖାଇବା ଦେବାକୁ बंधु पूरा देखा
ସାର୍ ଭିଡ଼ିଓ କରୁଛି। ଭିଡ଼ିଓ କରିବା ନୂଆଙ୍କର ଏଇଟା ଶିରିଡ଼ି ସାଇ ମନ୍ଦିର। ଏଇଟା ବୁଲିଛି ଆଳତୀ ଟାଇମ୍ରେ ଆଳତୀ ଦେଖିଛି, ଫଟୋ ଉଠେଇଛି, ସବୁ କରିଛି। 2018 ମସିହାରେ ଏଇଟା ଆସିଛି। ମୋର ଏଇଟା ଫାଷ୍ଟ ଟାଇମ୍ ଏଇଟା ଆଉ ଦେଖିନି। ଏଗୁଡ଼ା ହେଉଛି ଓକିଲ ଚେମ୍ବର ଗୁଡ଼ା, ଆଉ ଏଇଟା ହେଉଛି କୋର୍ଟଟା। ଏଇଠି ଚେମ୍ବରରୁ ଆସିବେ, ଏଇଠି ବୁଝିବେ। ଏଇ ତଳେ ଚେୟାର ଗୁଡ଼ା ଏଗୁଡ଼ା ବି ଚେମ୍ବର। ନା ନା କେହି ରହୁନାହାନ୍ତି, ସମସ୍ତେ ପଳଉଛନ୍ତି। ଦେଖୁନ କିଏ ଅଛି କହିଲେ ରହିବା ମନେ ନା, ରହିବା ସିଷ୍ଟମଟା ଏଠି ନାହିଁ। ରାତି ହେଲା ମାନେ ଗେଟ୍ରେ ଚାପ। ହଁ, ଏଇମାନେ ଆସୁଛନ୍ତି ଖୋଲିବାକୁ ଏଇ ରାତି 4ଟାରୁ ଝାଡ଼ୁ ପୋଛା ମାରିତେ। ସାଢ଼େ 10ଟା ପରେ ଏଇପା ମୁଁ ଆସିମି, ଏପ୍ରିଲ ମାସରେ ଆସିମି ଏଇଠି କେସ୍ଟା ବା ଏଇ ଯେଉଁ ଇଏ ପାଇଁ। ମୁଁ ଯଦି ପଳେଇଥିବି ଓକିଲ ଯଦି କହିବ ଆସ ବୋଲି ଆସିମି। ଏଇଗୁଟା ଯେଉଁ ଚେୟାର ପଡ଼ିଛି ସବୁ ଓକିଲମାନେ ବସନ୍ତି। ଓକିଲ ଯେଉଁମାନଙ୍କର କେସ୍ ଅଛି କ୍ଲାଏଣ୍ଟ ମାନେ ବସନ୍ତି, ବସିକି କଥାବାର୍ତ୍ତା। ଉପର ଭିତରକୁ ତ ଆସିକି ଏରିଆଟା ଦେଖିଗଲୁ। ଲୋକ କୋର୍ଟ ଆସିବା ପାଇଁ ଡରନ୍ତି, ଡରିବେ। କୋର୍ଟ ଥାନା ଆସିବା ପାଇଁ ଗାଉଁଲି ଲୋକମାନେ ଡରନ୍ତି। ସେମାନେ ତ ଡରିବେ। ଏଇ ଯେଉଁ ସହରୀ ଲୋକଙ୍କ ପାଇଁ ଇଏ କିଛି ନୁହଁ। ସହରୀ ଲୋକ ପାଇଁ କ'ଣ, ସହରୀ ଆଉ ଏଜୁକେଟେଡ଼ ଲୋକ ପାଇଁ କ'ଣ, ତୋର ଏଜୁକେଟେଡ଼ ଆମ ପାଇଁ କ'ଣ? ଆମେ ଯେମିତି ଗାଁ ଲୋକ ନେଉ କିଛି ଜଣା ଅଛି ବୋଲି ଆମେ ପଳେଇଲେ। ଆମେ ପାଠ ପଢ଼ିଛେ ନା, ଆମେ ଜାଣିଛେ। ବିନା ଦୋଷରେ ତୋତେ କେହି ବାନ୍ଧିକି ନେଇ ପାରିବନି। ଆଉ ଯେଉଁ କୋର୍ଟକୁ ଡରିବୁ କି? କ'ଣ ପାଇଁ ଡରିବୁ? ଗାଁ ଲୋକ ଗୁଡ଼ା କ'ଣ ଭାବିବେ, ଆମର କ'ଣ ଦୋଷ